ସାଙ୍ଗମାନେ ମୁଁ ଏବେ ଗୋଟେ କଥା ଭାବୁଥିଲି। ଦିନ ଥିଲା ସ୍କୁଲ ସମୟ, ତାପରେ ପ୍ଲସ୍ ଟୁ ପରେ ପ୍ଲସ୍ ଥ୍ରୀ ପରେ ଏବେ ଜବ୍ କରୁଛି। ତ ଦଶମରେ ବହୁତ ସାଙ୍ଗ ଥିଲେ, ତଥାପି ପୁରା କ୍ଲାସ୍ ସାରା ବହୁତ ସାରା 50-60 ଉପରେ। ତାପରେ ପ୍ଲସ୍ ଟୁକୁ ଆସିଲି, ସାଇନ୍ସ ପଢ଼ିଲି, ସେଠି ଧୀରେ ଧୀରେ କମିକି 30 ଭଳିଆ ହେଇଗଲେ। ତାପରେ ପ୍ଲସ୍ 3 ଆସିଲି, ସେଠୁ କମି ଧୀରେ ଧୀରେ 10-15 ଭଳିଆ ଆସିଲେ। ଲାଇଫ୍ରେ ଯେତିକି ଯେତିକି ମୁଁ ଆଗକୁ ଯାଉଛି, ମାନେ ବୟସ ବଢ଼ି ଯାଉଛି, ସାଙ୍ଗର ସଂଖ୍ୟାଟା କମି କମି ଯାଉଛି। କାରଣ ଯେତେବେଳେ ଆମେ ଇମ୍ୟାଚୁର୍ ଥାଉ, ଆମ ମୁଣ୍ଡରେ ବୁଦ୍ଧି ନଥାଏ, ଗୋଟେ ଖୁସି ବାସି ସାଙ୍ଗସାଥି ଗୋଟେ ନର୍ମାଲ୍ ଥାଏ। ଯେତେବେଳେ ଆମେ ବଡ଼ ହଉ, ସବୁ ବୁଝିବା ସୁଝିବାର ହଉ, କିଛି ଦରକାର ପଡ଼େ, ପଇସା ପତ୍ର, ସୁବିଧା ଅସୁବିଧା, ସାହାଯ୍ୟ, ତ ସାଙ୍ଗମାନେ ଧୀରେ ଧୀରେ ଦୂରେଇ ଯାଆନ୍ତି। ତମ ଜନ୍ମଦିନ ହେଉନି, ତମେ ପାର୍ଟି ଦିଅ, ଲୋକଙ୍କୁ ଡାକ, ଖାଇବାକୁ ଦିଅ, ମଜା କର, ଏନ୍ଜୟ କର, ତମ ପାଖରେ ବହୁତ ପଇସା ଅଛି, ସବୁ ତମ ପାଖକୁ ଆସିବେ, ସମସ୍ତେ ସାଥ ଦେବେ, ଗୋଟେ କଲେ ଆସି ଠିଆ ହେବେ। ତମେ ଆଜି ରାତି ଅଧରେ ଜଣକୁ 1000 ଟଙ୍କା ମାଗି ଦେଖ, 1000 ଟଙ୍କା, 10 ଜଣଙ୍କୁ ଫୋନ୍ କର, 10 ଜଣ 10 ବାହାନା ତମକୁ କହିବେ, କେହି ଦେବେନି। ମୁଁ ଟ୍ରାଏ କରିଛି। ମୋର ଅସୁବିଧା ନୁହଁ, ମୋର ଗୋଟେ ସାଙ୍ଗ, ତା ବାପା ଏମିତି ମେଡ଼ିକାଲରେ ଥିଲେ, ପୁରା ଅର୍ଜେଣ୍ଟରେ ସେ ମୋତେ ମାଗିଲା। ସେତେବେଳେ ଜବ୍ କରୁନଥିଲି, ପ୍ଲସ୍ 3 ପଢ଼ୁଥିଲି। ମୁଁ ଟ୍ୟୁସନ୍ କରେ, ଟ୍ୟୁସନ୍ରେ 4-5 ହଜାର ଟଙ୍କା ମାସକୁ ଇନକମ୍ କରେ। ସେତେବେଳେ ମାଆକୁ ଦେଇ ଦେଇଥିଲି କିସ୍ତି, ମୋ ପାଖରେ ବେଶୀ ନଥିଲା, 1400-1500 ଥିଲା, ମୁଁ ତାକୁ ଦେଇଦେଲି। ତଥାପି ମୋ ମାଇଣ୍ଡରେ ସେତେବେଳେ ମ୍ୟାଚୁର୍ ହେଇନଥିଲା ନା, ଏତେ ବୁଦ୍ଧି ହିଁ ନଥିଲା। ତ ଫୋନ୍ କରିକି 30-40ରୁ କମ୍ ଲୋକଙ୍କୁ ହେବେନି, ବହୁତ ଲୋକଙ୍କୁ ମାଗିଲି, 30-40ରୁ ଅଧିକ। ସାଙ୍ଗସାଥି, ବଡ଼ ଭାଇ, ରିଲେଟିଭ୍, ସମସ୍ତଙ୍କୁ ଏମିତି ସାଙ୍ଗଟେ, ତା ବାପାଙ୍କର ଅପରେସନ୍ ହେଉଛି, ପଇସା ନାହିଁ, ବହୁତ ଅଭାବ, ଆଉ ମୋତେ ଦେଇଥାଅ, ଆଉ ସିଏ ନହେଲେ ମୁଁ ସୁଝିବି, ମୁଁ ଦେବି କହୁଛି। ଗୋଟେ ଲୋକ ବି ସେଠି ଦେଲେନି, ସମସ୍ତେ ମନା କରିଦେଲେ। ତା'ମାନେ 40-50 ଲୋକ, ତାଙ୍କ ଭିତରୁ କ'ଣ ଜଣ ପାଖରେ 100 ଟଙ୍କାଟେ ନାହିଁ, 10 ଟଙ୍କାଟେ ନାହିଁ, 50 ଟଙ୍କାଟେ ନାହିଁ? ସାହାଯ୍ୟର ମନୋବୃତ୍ତି ଥିଲେ ନା, ଟଙ୍କାଟେ କ'ଣ, 5 ଟଙ୍କା କ'ଣ, 4 ଆଣା ହେଲେ ବି ଜଣେ ଦେଇପାରିବ। କିନ୍ତୁ ଆଜିକାଲି ଦୁନିଆ ଦେଖନ୍ତୁ, କେହି ବି ଜଣେ ଦେଲେନି। ତାପରେ ମୁଁ 1400 ଟଙ୍କା ଦେଲି, ମୋ ମା ପାଟି କରିବ ବୋଲି ମୁଁ ଲୁଚେଇନି, ତାକୁ କହିନି କି ମୁଁ ଦେଇନି ବୋଲି। ତାର ଘରେ କହିଲେ, ବାବା ମା ସେଇଠୁ 500-1000 ଯାହା ଥିଲା ଦେଲେ, ମୁଁ ତାକୁ ସାହାଯ୍ୟ କଲି। ତ ଏଇଥିରୁ ଗୋଟେ ଜିନିଷ ଶିକ୍ଷା ମିଳିଲା, ଜୀବନରେ କେବେ ଅସୁବିଧା ସମୟରେ ସାହାଯ୍ୟ, ତମେ ଯଦି ଅଛି ତାହେଲେ ସାହାଯ୍ୟ କର, ନଥିଲେ କାହାକୁ ସାହାଯ୍ୟ କରିବନି, କେବେ କାହାକୁ ମାଗିବନି, କାରଣ ଆଜିକାଲି ଲୋକ ଦେବେନି। ଆଉ ପଇସାର ମୂଲ୍ୟଟା ବୁଝ, ଟଙ୍କାଟେ ଇନକମ୍ କରିବା ବହୁତ କଷ୍ଟ, ଆଉ ନେବା ଲୋକ ନେଇଯିବେ, ଦେଲା ବେଳକୁ କେହି ଦେବେନି, ବହୁତ କୁହନା। ଆଉ ସବୁଠୁ ବଡ଼ କଷ୍ଟ କେତେବେଳେ ଲାଗିଲା, ଯେଉଁ ସାଙ୍ଗ ତା ବାପାଙ୍କ ଇଏକୁ ମୁଁ ହେଲ୍ପ କରିଥିଲି, ଟଙ୍କାଟାକୁ ପଛେ, ମୁଁ ଯେଉଁ ହେଲ୍ପ କରିଥିଲି, ସେଇ ଆଜି ମୋତେ ପଚାରୁନି, ସେଇ ସ୍ୱାର୍ଥପର। ଆଜି ତାର ସୁବିଧା ହେଇଗଲା ବୋଲି ଆଉ ମୁଁ କିଏ, ନା କଲ୍ ନା ମେସେଜ୍, +3 ପରେ ଟୋଟାଲି ଭୁଲିଗଲା, କଲ୍ କଲେ ମେସେଜ୍ କଲେନି, ଆଜି ଯାକେ ବି ମୋତେ ପଚାରିବାର ନାହିଁ, ମୋର ମନ ଦୁଃଖ ନାହିଁ। ବାସ୍ ସେତିକି ଲାଗୁଛି କି ମଣିଷ ଚିହ୍ନିବାରେ ଭୁଲ କରିଦେଲି, ଆଉ ଲୋକଙ୍କୁ ସାହାଯ୍ୟ କଲି, ପସ୍ତେଇଲି। ମୋ ବାବା ଗୋଟେ କଥା କୁହନ୍ତି, ପରର ମଙ୍ଗଳ କଲେ ନିଜର କ୍ଷତି। ଯଦି ତୁମେ ପରର ମଙ୍ଗଳ କରିବାକୁ ଚାହୁଁଛ, ତାହେଲେ ନିଜର କ୍ଷତି କର, ନହେଲେ ତୁମେ ଅନ୍ୟର ସାହାଯ୍ୟ କରି ହିଁ ପାରିବନି। ବିନା କ୍ଷତିରେ ମୁଁ ଅନ୍ୟ ଜଣଙ୍କୁ ସାହାଯ୍ୟ କରିପାରିବିନି, ନିଜର କିଛି କ୍ଷତି ସହିବି, ତାହେଲେ ଯାଇକି ମୁଁ ସାହାଯ୍ୟ କରିବି, କୌଣସି ବି କଥାରେ ହଉ। ତ ଯୋଗ୍ୟ ରଖି ମଣି ଚଳ। ସାଙ୍ଗସାଥି, ବନ୍ଧୁବାନ୍ଧବ କେହି ନୁହଁ, ନିଜର ବାପା ମା ଛଡ଼ା କେହି ନୁହଁ। ଆଜିକାଲି ଭାଇ ଭଉଣୀ ବି ସାଥ ଛାଡ଼ି ଦେଉଛନ୍ତି। ନିଜେ ଷ୍ଟ୍ରଙ୍ଗ ହୁଅ, ନିଜ ଉପରେ ବିଶ୍ୱାସ ରଖ, ନିଜେ କିଛି କରିକି ଦେଖାଅ। ଲୋକ କ'ଣ କହିବେ, ଲୋକ ଇଏ କହିଲା, ସେ କହିଲା, ଖରାପ ହେଲା, ଫରକ ପଡ଼େନି। ଲୋକ ତୁମ ଘର ଚଳଉନାହାନ୍ତି, ଲୋକ ତୁମକୁ ଆସି ଖାଇବାକୁ ଦେବେନି, ଘରେ ଖାଇବା ନଥିଲେ, ଟଙ୍କାଟେ ତୁମକୁ ପଇସା ଦେବେନି, ତ ଲୋକଙ୍କ କଥାରେ କ'ଣ ଅଛି? ଆରାମସେ ବିନା ଟେନସନ୍ ନେଇକି ଲୋକଙ୍କ କଥା ଭାବିବନି, ଆରାମସେ ଖାଅ, ପିଅ, ଏନ୍ଜୟ କର, ରୋଜଗାର କର, ପଇସା ପଛରେ ଧ୍ୟାନ ଦିଅ ଭାଇ। ଆଉ ବାପା ମାଆଙ୍କୁ ଦେଖ, ଯେଉଁମାନେ ତୁମ ପାଇଁ ବହୁତ କଷ୍ଟ କରୁଛନ୍ତି। ବେଶୀ କିଛି କହିବିନି, ଜୀବନ ଗୋଟେ ଛୋଟ ଅନୁଭୂତି ଥିଲା, ଯେଉଁଟାକି ମୋତେ ବହୁତ କଷ୍ଟ ଦେଇଥିଲା, ଆଉ କିଛି ନାହିଁ। ତ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।